कईपुर ठारे जनसुरक्षा योजना एवं बैंक सेवा अनुष्ठित। गजपति जिला रायगड़ा ब्लॉक कईपुर ग्राम पंचायत ठारे जनसुरक्षा योजना एवं बैंक सेवा परिपूर्ण कार्यक्रम आयोजित हो जाइछि। स्थानीय सरपंच जयंती सबरंक अध्यक्षतारे आयोजित ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଜପତି ଜିଲ୍ଲା ଅଗ୍ରଣୀ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମିଶ୍ର ଓ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ନିବର୍ଦ୍ଧକ ଶ୍ରୀ ମହେଶ୍ୱର ମଣ୍ଡଳ କେନ୍ଦ୍ର ସରକାରଙ୍କ ବୀମା ପେନ୍ସନ ସମ୍ବନ୍ଧରେ ଜନସୁରକ୍ଷା ଯୋଜନା ଏବଂ ପରିପୂର୍ଣ୍ଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। କାନାରା ବ୍ୟାଙ୍କ ପାରଳାଖେମୁଣ୍ଡି ଶାଖା ଦ୍ୱାରା ବିଭିନ୍ନ ବ୍ୟାଙ୍କିଂ ସୁବିଧା ସମ୍ବନ୍ଧରେ ବ୍ୟାଙ୍କ ପରିଚାଳକ ଓ ସହ ପରିଚାଳନା ଲୋକମାନଙ୍କୁ ଅବଗତ କରିବା ସହ ଆଗାମୀ ଦିନରେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଆର୍ଥିକ ସାକ୍ଷରତା ଜିଲ୍ଲା ସଂଯୋଜକ ମନୁ ମଲ୍ଲିକ ତୁଷାର ଦାସ ଅକ୍ଷ ପରିଚାଳନା କରିଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ସମସ୍ତ ୱାର୍ଡ ସଭ୍ୟ ସହାୟିକା ଗୋଷ୍ଠୀ ମହିଳା ଓ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ A4 ନ୍ୟୁଜ୍ ଓଡ଼ିଆ।